ବସ। ପାଠଶାଠ ତ କିଛି ନାହିଁ, ଅଖାଦ୍ୟ କୋଉଠିକାର। ଚାଲ, ତୁ ଠିଆ ଚିଣ୍ଟୁ। ମୋର ପ୍ରିୟ ଶିକ୍ଷକ ବିଷୟରେ ରଚନା କହ। ଆମ ସ୍କୁଲରେ ବହୁତ ଶିକ୍ଷକ ଅଛନ୍ତି। ତାଙ୍କ ଭିତରୁ ଆମର ପ୍ରିୟ ଶିକ୍ଷକ ହେଉଛନ୍ତି ପରମିନ୍ଦର sir. Very good, very good, ବହୁତ ବଢ଼ିଆ। ଆଉ ଥରେ କହ। ତାଙ୍କର ବହୁତ ଭଲ ଗୁଣ ଅଛି। ଭେରି ଗୁଡ୍, ଭେରି ଗୁଡ୍, ଗୁଣ ଗୁଡ଼ିକ କହ। ସେ ପାଣି ବଞ୍ଚାଇବା ପାଇଁ 2 ମାସ ପର୍ଯ୍ୟନ୍ତ ଗାଧାନ୍ତି ନାହିଁ। ଭାଗ, ଯାଇକି ଆଗରେ ଛିଡ଼ା ହେଇଯା, ନହେଲେ ଶଳା ମୋର ଇଜ୍ଜତ ଖରାପ କରିଦେବ ଇଏ। ଘୋଡ଼ା ମୁହଁକୁ ତ ରଚନା ଜଣା ନାହିଁ, ମନ ଇଚ୍ଛା କହି କହିବା ଚାଲିଛି। ଏଇ, ତୁ ଠିଆ। ତୁ ଆଦର୍ଶ ଶିକ୍ଷକ ବିଷୟରେ ରଚନା କହ। ମନେ ନାହିଁ ସାର୍, କାଲି କହିଦେବି। ଶିକ୍ଷକ ବିଷୟରେ କହିବୁ, ମନେ ରଖିବାର କ'ଣ ଅଛି? କହ। ଆଚ୍ଛା, ଶିକ୍ଷକ ବିଷୟରେ। ଠିକ ଅଛି ସାର୍। ଶିକ୍ଷକ ଏକ ଭାରି ଡେଞ୍ଜରିୟସ୍ ପ୍ରାଣୀ ଅଟେ। ସେ ଡେଲି ଆମ ଭଳି ଛାତ୍ରମାନଙ୍କୁ ଶିକାର କରିଥାନ୍ତି। ତାଙ୍କୁ ଦୁନିଆର ପ୍ରତି ସ୍କୁଲରେ ଆପଣ ପାଇପାରିବେ। ତାଙ୍କର ଦିଟା ଆଖି ଅଛି ପିଲାମାନଙ୍କୁ ଡରାଇବା ପାଇଁ। ତାଙ୍କର ଗୋଟେ ନାକ ଅଛି, ଯାହାକି ସମସ୍ତଙ୍କ ଟିଫିନ୍ ବକ୍ସର ବାସ୍ନା ନେବା ପାଇଁ କାମରେ ଲାଗେ। ତାଙ୍କର ଗୋଟେ ମୁହଁ ଅଛି, ଯାହାକି ପିଲାମାନଙ୍କୁ ଡରାଇବା ପାଇଁ କାମରେ ଲାଗିଥାଏ। ତାଙ୍କ ପାଖରେ ଏକ ବାଡ଼ି ନାମକ ଅସ୍ତ୍ର ଅଛି, ଯାହାକି ତାଙ୍କର ଜନ୍ମଗତ ଅଧିକାର। ଯେତେବେଳେ ଇଚ୍ଛା ସିଏ ପିଲାମାନଙ୍କ ଉପରେ ପ୍ରୟୋଗ କରିପାରନ୍ତି। ତାଙ୍କ ପାଖରେ ବେଳେ ଥରେ ଥରେ ସିଏ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରିଥାନ୍ତି। ଯେତେବେଳେ କି ତାଙ୍କର ଘରୁ ସ୍ତ୍ରୀ ପାଖରୁ ମାଡ଼ ଖାଇକି ଆସିଥାନ୍ତି, ସିଏ ସେତେବେଳେ ତାଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ କରିଥାନ୍ତି, ଅର୍ଥାତ୍ ବିନା ମନ ଇଚ୍ଛା ପିଲାମାନଙ୍କୁ ବାଡ଼େଇଥାନ୍ତି। ଶେଷରେ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଏଇଭଳି ଖତରନାକ ପ୍ରାଣୀ ଠାରୁ ଯଥା ସମ୍ଭବ ଦୂରରୁ ନମସ୍କାର କରି ପଳାଇ ଯାଆନ୍ତୁ। ଠିକ୍ ଅଛି, ତୋ ପାଖରୁ ହିଁ ଆରମ୍ଭ କରୁଛି।